ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର କ୍ଲାସ୍ରେ ଡିସ୍କସନ୍ କରିବା ବିଶେଷ୍ୟ। ବିଶେଷ୍ୟ କ'ଣ ଦେଖିବା। ଯେଉଁ ପଦ କୌଣସି ନାମକୁ ବୁଝାଏ, ତାହାକୁ ବିଶେଷ୍ୟ ପଦ କୁହାଯାଏ। ଏକ୍ଜାମ୍ପଲ୍ ଦେଖିବା। ଓଡ଼ିଶା ହେଲା, ମହାନଦୀ ହେଲା, ରାମ, ଦାମ, ସାମ, ଖାମ, ଯାହା କିଛି ସବୁ ନାଁ ଅଛି, ତାକୁ କ'ଣ କୁହାଯାଏ? ବିଶେଷ୍ୟ କୁହାଯାଏ। ବିଶେଷ୍ୟ ପାଞ୍ଚ ଭାଗରେ ବିଭକ୍ତ। ବ୍ୟକ୍ତିବାଚକ ବା ନାମବାଚକ ବିଶେଷ୍ୟ, ଯେତେକ ଯେକୌଣସି ନାଁ ରହିଲା, ସବୁ ନାମବାଚକ ବିଷୟ, ଯେମିତିକି ରାମ, ବଳଦ, ଶିକ୍ଷକ, ରାଜସ୍ଥାନ ହେଲା। ତାପରେ ଆସିଲା ଜାତିବାଚକ। ଜାତିକୁ ଗୁଡ଼ା ଛାତ୍ର ହେଲା, ଶିକ୍ଷକ ହେଲା, କୁକୁର ହେଲା, ଗୋପବନ୍ଧୁ ହେଲା, କାଳିଦାସ ହେଲା, ସେକ୍ସପିୟର ହେଲା, ଏସବୁଗୁଡ଼ା ସବୁ ଜାତିବାଚକ ବିଶେଷ୍ୟ। ତାପରେ ଦେଖିବା ବସ୍ତୁବାଚକ ବିଶେଷ୍ୟ। ଲୁହା ହେଲା, ସୁନା ହେଲା, ରୂପା ହେଲା, ସବୁ ଯେତେ ବସ୍ତୁ ରହିଲା, ସବୁ ବସ୍ତୁବାଚକ। ଗୁଣବାଚକ ବା ଅବସ୍ଥାବାଚକ ଗୁଣ, ଅହିଂସା ଗୁଣ ହେଲା, ସତ୍ୟ ହେଲା, ଘୃଣା ହେଲା, ଦାରିଦ୍ର ଅବସ୍ଥା ହେଲା, ଗରିବ ହେଲା, ଏସବୁ ହେଲା ଗୁଣବାଚକ, ଅବସ୍ଥାବାଚକ। କ୍ରିୟାବାଚକ ବିଶେଷକ ଗୁଡ଼ା ଭୋଜନ, ଖେଳ, ନାଚ, ଯେଉଁଗୁଡ଼ା କାମ କରୁଛନ୍ତି, କାମରେ ମାନେ କ୍ରିୟାଶୀଳ ଯେଉଁଗୁଡ଼ା, ସେଗୁଡ଼ା କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ଠିକ୍ ଅଛି, ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କଲେ ବିଶେଷ୍ୟ କ'ଣ। ଭଲ ଲାଗିଲେ ନିହାତି ଲାଇକ୍ କରିବେ।